तुम विश्वरूप दर्शन पाए प्रभु तुम्हें मुझे दर्शन देव ए भक्त ए चर्म नयन तुम विश्वरूप दर्शन न करवा जाए ए शरीर त्याग कर भी घोर तपस्वी मुझे हार मानवी ना नटिया ठाकुर मत तुम्हें परीक्षा करने को चाहूच तो मुझे घोर परीक्षा देवाई प्रस्तुत अच्छी मु निघंच अरण्य घोर तपस्या करी केही यक्ष दानव बानर नर देव स्वयं ब्रह्म विष्णु भी आसिक मत तपस्या भग्न कले तार फल भोग करी अग्निक ऋषि यही निघंच अरण्य घोर तपस्या करुछि प्रभु देखो भला पाइबार उद्देश्य नहीं कि मुझे तुमको भला पाई हेले साथी मो भला पाइबार प्रायश्चित मत मिली जाइछि एमिति काहे भाबुच कहीं भाविबिनी अरे मो परा राजपुत्र है राज्य संसार विदारित है साथी साथी तम हृदय मु अच्छी अरे मो हृदय तुम अच्छा हेले जानी अंधार रे आम कुआरे चली जीवा से कथा तो मु भी भावुची भाई मु भी भावुची प्रिया स्वामी टिकी अंधार में कुआरे जीवा तम पाट किसी अच्छे की साथी चलो जमीती रे जंगल को पार कर दिले सी राज्य पहुंची जीवा देख तो एड़ी बड़ा पर्वत सतरे आम जदि या पार ही चली जीवा ताहले किसी स्थान हमको मिली पारे तुम्हें परा कहूथिला मो पादरे कंटा फुटुची केमिति चली जितनी कष्ट हो ना कहीं से भगवान को स्मरण करी आम आगे चली जीवा हाँ साथी आम से भगवान को स्मरण करवा आम पाखरे पर से जगतर नाथ जगन्नाथ अछंती ना कौन कहूच प्रिया तारे ठीक अच्छी तुम कथा मानी आ किछि चली पा
ତପସ୍ୟାକୁ ଭକ୍ତ କରିଛି ଭୟରେ କମ୍ପିତ ହୁଏ ଇନ୍ଦ୍ରଗିରି ବି ମୋ ତପସ୍ୟା ଚତୁର୍ଥନକୁ ପ୍ରକମ୍ପିତ ହୋଇଥାନ୍ତେ ମୋ ତପସ୍ୟା ଭକ୍ତ କରିଛନ୍ତି ଚକ୍ଷୁମାନର ବାନର କିଏ ତୁମେ କ୍ଷମା କରିବେ ବାବା କ୍ଷମା ଆମେ ଅନ୍ଧକାରର ଅଧିକ ଆପଣଙ୍କ ତପସ୍ୟାକୁ ଆମେ ଭଗ୍ନ କରିଛୁ এইটা অজানত ହେଇଯାଇଛି ବାବା କମ୍ପି ବ୍ରହ୍ମ ଜନପୁରୀ ସେ ଜନ ଦକ୍ଷିଣୀ ଋଷି ନୁହେଁ ପ୍ରଭୁଙ୍କ ଦର୍ଶନ ପାଇଁ କରୁଥିଲେ ଅନେକ ବର୍ଷର ତପସ୍ୟା ଆପଣ ଏପରି କାହିଁକି ହେଉଛନ୍ତି ବାବା ଯୋଗୀଙ୍କ ତପସ୍ୟା ଭଗ୍ନ କରିଛ ଏହାର କ୍ଷମା ନାହିଁ ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି ବାବା ଆମର ଭୁଲ ହେଇଯାଇଛି ବାବା ଆମର ଭୁଲ ହେଇଯାଇଛି ଆପଣ ଆଉ ରାଗ ହୁଅନି ବାବା ଆପଣଙ୍କୁ ପ୍ରଶାନ୍ତ କରିବା ଲୋକ ଅଛନ୍ତି ନା କୃତଜ୍ଞ ସୈନ୍ୟ ପରିବାରାନ୍ତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁଚ୍ଛାର ନରଖିବା ତପସ୍ୟା ଭଗ୍ନ କରିଛ ବାବା ଆମେ ଅଜାଣରେ ଭୁଲି କାମ କରିଦେଇଛୁ ବାବା ଆମ ଉପରେ ଏତେ ବିରକ୍ତ ହୁଅ ନା ଆମକୁ କ୍ଷମା କରିଦିଅ ପ୍ରେମରେ ତୁମ ଚକ୍ଷୁ ଏତେ ଅନ୍ଧାର ହୋଇଯାଇଥିଲା ପ୍ରେମାନ୍ଧ ହୋଇଯିବାରୁ ସୁର ତପସ୍ୟା ଭଗ୍ନ କରିଛ ପ୍ରେମ କଣ ସବୁ ଏ ସଂସାରରେ ଭଗବାନଙ୍କୁ ପ୍ରାପ୍ତି କରିବାକୁ ମୁଁ ଘୋର କାଳ ତପସ୍ୟା କରୁଥିଲି ପ୍ରେମ ପାଇଁ ଅନ୍ଧକାର ସାଜିଛ ତୁମେ ମୋ ତପସ୍ୟା ଲଗ୍ନ କରିଛ ମୁଁ ତୁମକୁ ପାଉଷ କରିଦେବି ଆପଣ ଆମକୁ କ୍ଷମା କରିଦିଅ ବାବା କ୍ଷମା କରିଦିଅ क्षमार पात्र नहे तुम्हें मैं तेरी अभिशाप अरे अरे नवरा थामो एक कर्म कलो अरे नवरा थामो एक कर्म कलो जाने जाने चलता है नले छस दलो जाने जाने चलता है नले छस दलो एबे भोगा तू ही रे एबे भोगा ही रे अभिशाप देवी मोहिरा କରୁଥିଲି ତପ ମୁଝେ ସୃଷ୍ଟ ଋଷି ବର କରୁଥିଲି ତପ ମୁଝେ ସୃଷ୍ଟ ଋଷି ବର ପାଦ ଘାତେ ତପସ୍ୟାକୁ ଭଗ୍ନ କରୁ ମୋର ଏବେ ଭୋଗ ତୁ ହି ରେ ନିଶ୍ଚୟ ଅଭିଶାପ ଦେବି ମୁଁ ହିଁ मुनिरा बच्चा के बे अन्यथा जीवनी मुनिरा बच्चा के बे अन्यथा जीवनी भस्म है बुतुही प्रताप गिरा प्रताप गिरा कविधाता तुए देखू सुमरा ଆପଣ ଅଜାଣତରୁ ଯଜ୍ଞକୁ ଭ୍ରଷ୍ଟ କରିଛୁ ହେଲେ କଣ ହେଲା ବାବା ମୁଁ ଏବେ ହେଉଛି ଅନ୍ଧକାରର ନୟନ
ଆମ ଆଖିଟା ଅନ୍ଧକାର ଦେଖାଯାଉଛି କଣ କରିବି ବାବା ଆପଣଙ୍କର ମହର୍ଷି ଆପଣ ଅନ୍ତର୍ଯାମୀ ଆପଣ ନ ଦେଖି ମଧ୍ୟ ସବୁ ଜାଣିପାରନ୍ତି ଅନ୍ତର୍ଯାମୀ ବୋଲି ଦେଖିପାରୁଛି ପ୍ରେମରେ ଏତେ ଅନ୍ଧ ହେଇଗଲାରେ ମଣିଷ ତୁମେ ଜଣେ ଯୋଗୀଙ୍କୁ ଦେଖିପାରିଲନି ପଦାଘାତ ତପସ୍ୟା ଭାଗ କରିଛ ନାଇଁ ବାବା ନାଇଁ ଆପଣ ସେମିତି କୁହନ୍ତୁନି ଉଦ୍ଧାର କର ହେ ମତେ ପାରେ ଗୁରୁ ଦେବା ଉଦ୍ଧାର କର ହେ ମତେ ପାରେ ଗୁରୁ ଦେବା ଅବତାର ପଥି କାମୁ ଅବତାର ପଥି କାମୁ ନାହିଁ ମୋ ବିବେକ ଉଦ୍ଧାର କର ହେ ମତେ ପାରେ ଗୁରୁ ଦେବା ଉଦ୍ଧାର କର ହେ ମତେ ପାରେ ଗୁରୁ ଦେବା बाबा आपण काहींକି ଏମିତି ଅବୁଝା ବୁଝ ବାବା ମୁଁ ମାନୁଛି ଭୁଲ କରିଛି ମୁଁ ଆପଣ ଟିକେ ବୁଝି ଅପରାଧ କରିଛି ଶରଣ ପଶିଲି ଜ୍ଞାନ ଭକତି ପ୍ରିୟ ଚରଣରେ ସ୍ଥାନ ସେଇ ତୁମ ପଥେ ନେଇ ଯାଉ ମତେ ନାନୀ ମୋର ଅଭିମାନ ଶରଣ ପଶିଲି ଜ୍ଞାନ ଭକତି ଚରଣରେ ସ୍ଥାନ ସେଇ ତୁମ ପଥେ ନେଇ ଯାଅ ମତେ ନାଇଁ ମୋର ଅଭିମାନ ନମତା ବିନତି ବାରେ ନମତା ବିନତି ବାରେ ଧନ ଗୁରୁ ଦେବା ଉଦ୍ଧାର କର ହେ ହରେ ଗୁରୁ ଦେବା ଉଦ୍ଧାର କର ହେ ମତେ ପାରେ ଗୁରୁ ଦେବା ସତ୍ୟ ହ ତୁମେ ନା ବାବା ନା ମୁଁ ମୋ ଭୁଲ ପାଇଁ ମୁଁ ସ୍ୱୀକାର କରୁଛି ବାବା ହେଲେ ଆମ ଦୁହିଁଙ୍କୁ ଅଭିଶାପ ଦିଅନି ବାବା ଅଭିଶାପ ଛଡ଼ା ଯାହା ଚାହିଁବ ତାହା ଦେଇପାରିବି ଆପଣ କହୁରେ ଚାହୁଁଛନ୍ତି ସେଇ କଥା କହିଦିଅ ଆମକୁ ଅଭିଶାପ ଦିଆନି
ଆମକୁ ଅଭିଶାପ ଦିଅନି କାରଣ ଜାଣିଛ କାରଣ ବା କଣ ଥାଇପାରେ? ତମେ ପରା ଅନ୍ତର୍ୟାମୀ ଏଇ ଗର୍ଭରେ ମୁଁ ଜଣେ ପୃଥିବୀକୁ ଆସିନଥିବା ଛୁଆଟିଏ ମୋ ପାଖରେ ଅଛି ୟାର କଣ ଦୋଷ ଅଛି ରେ ଏତେ ବିରକ୍ତ ହେଇଯାଉଛ ଆମକୁ କ୍ଷମା କରିଦିଅ हे नारायण जगत पालन करता ମୁଁ ପରାଏ କେଉଁ ପାପ କରାଇବା ପାଇଁ ଲୀଳା ରଚିଥିଲା ପ୍ରଭୁ ଏ ଦୁହି ପ୍ରେମୀ ଯୁଗଳକୁ ଆଜି ମୁଁ ଅଭିଶାପ ଦେଇ ଗୋଟେ ନରହନ୍ତା ପାଲଟି ଯାଇଛନ୍ତି କ୍ରୋଧ ବେଳେ ମୁଁ ସମସ୍ତ ଜଗତକୁ ଜିତିଥିଲି ସୂର୍ଯ୍ୟ ଚନ୍ଦ୍ର ତାର ବର୍ଣ୍ଣ ଯବରାଜ କୁବୀର ସମସ୍ତେ ମୋତେ ଭୟଭୀତ ହୁଅନ୍ତି ହେଲେ ଆଜି କି ଲୀଳା ରଚିଥିଲ ପ୍ରଭୁ ମୋ ହସ୍ତରେ ଗୋଟେ ଗର୍ଭସ୍ଥ ଶିଶୁରୁ ନଷ୍ଟ କରାଇବାକୁ ଯାଉଥିଲ କି ହେ ନାରାୟଣ ପ୍ରଭୁ ମୁଁ ତୁମ ଚରଣରେ କ୍ଷମାର ପ୍ରାର୍ଥୀ ମୋତେ କ୍ଷମା କରିଦିଅ ମୁଁ ଏ ପ୍ରେମୀ ଯୁଗଳକୁ ଅଭିଶାପ ଦେବି ନାହିଁ ହେଲେ ଜଗତ ପତ୍ନୀରେ ସେ ବୋଲି ନାରାୟଣ ମୋତେ ଡାକିଥିଲ ଏଇ ସୁବର୍ଣ୍ଣନଗରକୁ ତୁମର ବିଶ୍ୱରୂପ ଦର୍ଶନ କରାଇବା ପାଇଁ ଅଭିଶାପର ହାତ ମୁଁ ଉଠିଅଛି ପ୍ରାୟଶ୍ଚିତ ବିନା ମୋ ହାତ ତଳକୁ ନଇବ ନାହିଁ ରାଜକୁମାର ପ୍ରାୟଶ୍ଚିତ ଯଦି କରିପାରିବ ତାହେଲେ ଅଭିଶାପରୁ ବଞ୍ଚି ଦେବ ନିଶ୍ଚୟ ବାବା ନିଶ୍ଚୟ କରିପାରିବି ସତ୍ୟକର ପ୍ରାୟଶ୍ଚିତରେ ମୁଁ କିଛି ଦାନ ନେବାକୁ ଚାହେଁ ତୁମ୍ଭ ଦୁଇଙ୍କ ଠିକ ଅଛି ବାବା ଆମେ ତୁମେ ତ୍ରିବାଳ ସତ୍ୟ କରି କହୁଛୁ ଯାହା ଚାହିଁବେ ତାହା ଆମେ ନିଶ୍ଚୟ ଦାନ କରିବୁ ବାବା ସୂର୍ଯ୍ୟ ଚନ୍ଦ୍ର ତାରା ବରୁଣ ଯବରାଜ କୁବେର ଦଶ ଦିଗ ପାଳକ ରବି ଚନ୍ଦ୍ର ଆଜି ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ନବଗ୍ରହ ଏ ଦଶ ଦିଗ ପାଳକ ନବଗ୍ରହ ପଞ୍ଚଭୂତକୁ ସାକ୍ଷୀ ରଖି ଶପଥ କର ମୁଁ ଦାନରେ ଗ୍ରହଣ କରିବି ଏଇ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ଏଇ ନବଗ୍ରହକୁ ସାକ୍ଷୀ ରଖି ଆମେ ଦୁହେଁ ଶପଥ କରୁଛୁ ଆପଣ ଯାହା ମାଗିବେ ଅକୁଣ୍ଠିତ ଚିତେ କରିବୁ ପାଳନ ତାହେଲେ ମୁଁ ମାଗିବି ରାଜକୁମାର ଠିକ ଅଛି ବାବା ଦେଇପାରିବୁ ତ ଆପଣ ଦେଇପାରିବୁ ତାହେଲେ ମୁଁ ମାଗୁଛି প্রযত্ন হুଅ রাজকুমার পছরে মিথ্যা কহিবেনি ନାଇଁ ବାବା ନାଇଁ তাহলে ମୁଁ ଏବେ ମାଗୁଛି ମୋ ଗାନରେ ତୋର ସେଇ ଗର୍ଭରେ ପଳୁଥିବା ଶିଶୁ
ଶିଶୁ ତାହେଲେ ତମେ ମୋ ଗର୍ଭର ସନ୍ତାନକୁ ନେବା ପାଇଁ ଚାହୁଁଛ? ହଁ ତାହେଲେ ମୋ ପେଟକୁ କାଢିକି ସନ୍ତାନକୁ ନେଇଯାଅ। ମୁଁ ହାରିଗଲି ଲୋ ମା। ହେ ନାରାୟଣ, ଏଇ ଏକ ସତ୍ୟ ଧର୍ମ ପତ୍ନୀ ଏପରି ଜଣେ ସତ୍ୟନିଷ୍ଠ ମଣିଷକୁ ସ୍ୱର୍ଣ୍ଣମୟୀ ରାଜସିଂହାସନରେ ବିତାଡ଼ିତ କରିଲା ପ୍ରଭୁ। କାନ୍ଦନା ଲୋ ମା, କାନ୍ଦନା ତୁ। ଏବେ ତୁ ପ୍ରଭୁଙ୍କ ସମସ୍ତ ପରୀକ୍ଷାରେ ସଫଳ ହେଇଯାଇଛୁ। ସତ କହୁଛ ବାବା? ମୁଁ ପରୀକ୍ଷା ନେବା ପାଇଁ କାହିଁ ପତ୍ରିକାରୁ ଆସି ରହିଥିଲି ତୁମ୍ଭ ଏଇ ନଗରୀ ଅଞ୍ଚଳରେ। ରାଜକୁମାର ଧୈର୍ଯ୍ୟ ଧର, ମୁଁ ତୁମକୁ ବରଦାନ ଦେଉଛି। ମୁଁ ଅତି ପ୍ରସନ୍ନ। ନାରାୟଣ, ମୋର ଯଦି କିଛି ଧର୍ମ ପୁଣ୍ୟ ବଳ ରହିଥାଏ, ଏ ଦୁଇ ପ୍ରେମୀ ଯୁଗଳକୁ ତାଙ୍କର ରାଜସିଂହାସନ ପ୍ରାପ୍ତ କରାଇ এই গর্ভস্থ শিশু জনে বিচক্ষণ জ্ঞানবোধী বলবান বুদ্ধিমান যশস্বী তেজস্বী প্রতাপী রাজ্য হয়ে এই ভারতবর্ষকু ধর্ম এবং ন্যায়র প্রতিষ্ঠা করু। এবে আস তুম্ভে দুই জন নিজের রাজ্যকে প্রত্যাবর্তন কর। তাহলে তুম্ভর পিতা বর্তমান বহুত কষ্টরী, তাহলে আমাকে তোমার আশীর্বাদ রাজ্য বহুত কষ্টরী। প্রত্যাবর্তন কর রাজকুমার, তোমার সেই রাজনগরীকে প্রত্যাবর্তন কর। ঠিক আছে বাবা। ওম নমো নারায়ণ ভগবতে বাসুদেবায়। ও